Hello friends, welcome to my channel Sanjukta Desi home style cooking. ଆଜି ଆମେ ସଣ୍ଡେ ସ୍ପେଶାଲ୍ ବନେଇବା ଚିକେନ୍ ପକୋଡ଼ା। ଚିକେନ୍ ନେବା, ଧୋଇ ନେବା। ସେଥିରେ ଆମେ 2ରୁ 3 ସ୍ପୁନ୍ ବେସନ ନେବା ଆଉ ଦୁଇ ଯେତିକି ପରିମାଣରେ ବେସନ ନେବା, ସେତିକି ପରିମାଣରେ କର୍ଣ୍ଣଫ୍ଲୋର୍ ନେବା। 2ରୁ 3 ସ୍ପୁନ୍ କର୍ଣ୍ଣଫ୍ଲୋର୍ ନେବା। ତାପରେ ସେଥିରେ ଆମେ ଅଦା ରସୁଣ ପେଷ୍ଟ କରିକି ତାକୁ ପକାଇବା। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ମୁଁ ତିଆରି କରିକି ରଖିଥିଲି, ସେଟା ଆପଣ 2 ସ୍ପୁନ୍ ନେବେ। ତାପରେ ଆମେ ଅଦା ରସୁଣ ପେଷ୍ଟ ପରେ ସେଥିରେ ଚିଲି ସସ୍ ନେବା। ମୁଁ ଏଠି ପ୍ରାଇମ୍ରେ ନେଇଛି, ଆପଣ ଘରେ ଥିବା ଚିଲି ସସ୍ ୟୁଜ୍ କରିବେ। ତାପରେ ଟିକେ ସୋୟା ସସ୍ ନେବା ଅଳ୍ପ ପରିମାଣରେ, ହାଫ୍ ଟେବୁଲ୍ ସ୍ପୁନ୍ ସୋୟା ସସ୍। ବେଶୀ ପକାଇବେନି, କଳା ଲାଗିବ, ଏମିତି ଦେଖାହେବ, ଖଟା ବି ଲାଗିବ। ଅଳ୍ପ ପରିମାଣରେ ପକାଇବେ। ତାପରେ ସେଥିରେ ଚିକେନ୍ ମସଲା ନେବା, ହାଫ୍ ଟେବୁଲ୍ ସ୍ପୁନ୍ ଚିକେନ୍ ମସଲା ପକାଇବେ। ତାପରେ ସେଥିରେ ଗରମ ମସଲା ହାଫ୍ ଟେବୁଲ୍ ସ୍ପୁନ୍ ପକାଇବେ। ପକାଇ ସାରିଲା ପରେ ଲଙ୍କା ଗୁଣ୍ଡ, ଆପଣ କାଶ୍ମୀର ଲାଲ ନେବେ, ମାନେ ଘର ଲଙ୍କା ଗୁଣ୍ଡ। ଘରୋଇ ଲଙ୍କା ଗୁଣ୍ଡ ବେଶୀ ରାଗ ରହିବ, ତ କାଶ୍ମୀର ଲାଲ ଆପଣ 2 ଟେବୁଲ୍ ସ୍ପୁନ୍ ପକାଇବେ। ଲୁଣ ନେବେ ସ୍ୱାଦ ଅନୁସାରେ। ଆଉ ଅଣ୍ଡା, ଦେଖନ୍ତୁ, ଅଣ୍ଡା ପକାଇବେ। ମୁଁ ଅଣ୍ଡା ଆଣିବା ପାଇଁ ଯାଇଥିଲି, ସେତେବେଳେ ହଳଦୀ ପକାଇ ଦେଇଛି, ସେଇଟା ଦେଖିନି। ଅଳ୍ପ ହଳଦୀ ପକାଇବେ। ଗୋଟେ ଅଣ୍ଡା ନେବେ। ମୁଁ 250 ଚିକେନ୍ ଆଣିଛି, ସୋ ଗୋଟେ ଅଣ୍ଡା ନେଇଛି। ଆପଣ ପରିମାଣ ଅନୁସାରେ 1ରୁ 2ଟା ଅଣ୍ଡା ପକାଇବେ। ତାପରେ ସେ ଅଣ୍ଡାଟିକୁ ଆମେ ଭଲ ଭାବେ ସେଥିରେ ମିକ୍ସ କରିଦେବା। ଯେଉଁ ଡ୍ରାଏ ଅଂଶ ଥିଲା, କର୍ଣ୍ଣଫ୍ଲୋର୍ ଆଉ ବେସନ ନେଇଥିଲେ, ସେଟା ଅଣ୍ଡା ପକାଇଲା ଦ୍ୱାରା ଆମର କ'ଣ ହେବ? କ୍ରିସ୍ପି ହେବ ଆଉ ଟେଷ୍ଟି ବି ବହୁତ ରହିବ। ତ ଅଣ୍ଡା ପକାଇକି ଦେଖନ୍ତୁ, ଭଲ ଭାବେ ତାକୁ ମିକ୍ସ କରିଦେବେ। ଏବେ ତାକୁ ମ୍ୟାରିନେଟ୍ କରିକି ଆମେ 5ରୁ 10 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ ତା କନସିଷ୍ଟେନ୍ସି। ତାକୁ 5ରୁ 10 ମିନିଟ୍ ଘୋଡ଼େଇକି ଛାଡ଼ି ଦିଅନ୍ତୁ। ଏବେ କରେଇରେ ତେଲ ଗରମ ଥିଲା। ଏବେ ମୁଁ ସେଥିରେ ଚିକେନ୍ ପକୋଡ଼ା ଗୋଟେ ଗୋଟେ ପିସ୍ କରିକି ପକାଇବି। ସିମ୍ରେ ପକାଇବେ ଆପଣ। ତେଲ ଫାଷ୍ଟ ଗରମ କରିନେବେ, ତାପରେ ଆଞ୍ଚକୁ ସିମ୍ କରିଦେବେ। ସିମ୍ରେ ଆପଣ ଧୀରେ ଧୀରେ ପକାଇବେ। ଦେଖିପାରୁଥିବେ, ପୁରା ମସଲାଟା ଭଲ ଭାବେ ଚିକେନ୍ ସହିତ ଗୋଳେଇକି ଏତେ ସମୟ ରଖିବା ଦ୍ୱାରା ଚିକେନ୍ ଭିତରକୁ ମସଲା ପଳେଇ ଯାଇଛି। ଏବେ ଆମେ ୟାକୁ ଛାଣିଦେବା ଭଲ ଭାବରେ ତେଲରେ। ତାପରେ ଟିକେ ହାଇ ସିମ୍ ଆପଣ ଆଞ୍ଚ କରିବେ, ଦେଖିକି 2ରୁ 3 ମିନିଟ୍ ହାଇ ଦେବେ। ତାପରେ ସିମ୍ରେ ତାକୁ ଓଲଟେଇ ଦେବା ଆମେ। ଦେଖିପାରୁଥିବେ, ଏବେ ଆମେ ଚିକେନ୍ ପିସ୍କୁ ଓଲଟାଇ ଦେବା। ଦେଖନ୍ତୁ, ଭଲ ଭାବରେ ଗୋଟେ ଗୋଟେ କରିକି ସବୁ ଓଲଟାଇ ଦେବେ। ଏବେ ଦେଖନ୍ତୁ, ହେଇ ଆସିଲାଣି ଚିକେନ୍ ପକୋଡ଼ା। ଓଲଟାଇବାର 2ରୁ 3 ମିନିଟ୍ ପରେ ତା କଲର୍ କେତେ ସୁନ୍ଦର ଆସିଛି, ଦେଖିପାରୁଥିବେ। ଚିକେନ୍ ପକୋଡ଼ାର ପିସ୍ ବହୁତ ଟେଷ୍ଟି ଲାଗିବ। ଘରେ ତିଆରି କରନ୍ତୁ, ଘରୋଇ ଜିନିଷରେ। ଏବେ ଆମେ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ତାପରେ ତାକୁ ଆମେ ଗୋଟେ ପେପରରେ ରଖିବା, ତାର ଯେତିକି ଅଏଲ୍ ଅଛି ଅବଜର୍ଭ ହେଇଯିବ। ଟିସୁ ପେପର୍ ହଉ, ନର୍ମାଲ୍ ପେପର୍ ହଉ। ଏବେ ଦେଖନ୍ତୁ, ଆମ ଚିକେନ୍ ପକୋଡ଼ା ରେଡ଼ି। ଆପଣମାନେ ଘରେ ବନାନ୍ତୁ, ଖାଆନ୍ତୁ, ଟେଷ୍ଟ କରନ୍ତୁ ଆଉ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। Thank you.